ଦୌଡ଼ ସୁଖ ସପନରେ ବାଟ ଚାଲୁ ଚାଲୁ କାହିଁକି ଆସଇ ଏମିତି ଝଡ଼ অদিনিয়া ঝড় ভাগি দেই যায় সুখ সপনর নীড় কিয়ে জানিছিলা জীবন বাটরে আসিব এমিতি মোড় ছাতিক হসরে আখিলু হহু আপে আপে ঝরি যায় কেমিতিকা জীবন ইয়ে কেমিতিকা বন্ধন ইয়ে কেমিতিকা জীবন ইয়ে কেমিতিকা বন্ধন ইয়ে অদিনিয়া ঝড় ভাগি দেই যায় সুখ সপনর নীড় কিয়ে জানিছিলা জীবন বাটরে আসিব এমিতি মোড় ছাতিক হসরে আখিলু হহু আপে আপে ঝরি যায় কেমিতিকা জীবন ইয়ে কেমিতিকা সম্পর্ক ইয়ে কেমিতিকা জীবন ইয়ে কেমিতিকা বন্ধন ইয়ে কেমিতিকা জীবন ইয়ে কেমিতিকা সম্পর্ক ইয়ে কি কষ্ট ভোকরে পেট মু পড়ি যাচ্ছি এপটে এপটে কফর যন্ত্রণা ଆଉ ମୁଁ ସହିପାରୁନି ହେ ପ୍ରଭୁ ଭୋଲା ଶଙ୍କର କେବଳ ତୁମେ ହିଁ ମୋ ସାହା ଭରସା ପ୍ରଭୁ କେବଳ ତୁମେ ହିଁ ମୋ ସାହା ଭରସା জীবন সে যায় ফুলার পাখুড়া সজা হইছিলা দিনে ফুল কণ্ঠেই সে কণ্টা পালটিলা কিয়ে ভাবিছিলা মনে জীবার মানে জীবন নুহই জীবন্ত মরণ কেমিতিকা জীবন ইয়ে কেমিতিকা বন্ধন ইয়ে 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 ଶୁଣିଲ ମୋ ଦୁଃଖର କାହାଣୀ मन कर्ण दे बेनी कर्णरे श्रवण कली विगतरे घटी जाइथिबा समस्त दृश्य गोटे गोटिके हेले हे माता ବାବା हेले आगको कण चाह କ'ଣ ଚାହିଁ ମାନେ ଏ ସମୟ ମୁଁ ମୋ ଭାଇ କିରଣ ଧରଜା ଠାରୁ ପ୍ରତିଶୋଧ ଦରକାର ताहेले प्रतिशोध ହଁ ठीक अच्छे एथर बुझिब सही मूर्ख राजा किरण थर बुझिब एथर शत्रुतारे लाभ केते आउ खेलिबा हेले ए आदिते ବାବା मो गोटाए कथा कहिबे କ'ଣ मो कथारे राजी हेब ना ହଁ ନିଶ୍ଚୟ ହେବି ए कहलिया शिशिटुकु तुमे एकुटिया केमिति बा राजाको पाखरु प्रतिशोध लेखा करि परिबो ताहा केबे भाबिଛ
କେବେ ଭାବିଛ? କ'ଣ ତେଣୁ ମୁଁ ତୁମକୁ ଗୋଟାଏ ବାଟ ଦେଖାଉଛି। ଏମିତି କ'ଣ ବାଟ ଅଛି? ଏଇ ନିଘଞ୍ଚ ଘୋର କାରଣ୍ୟ ମଧ୍ୟରେ ହଁ ମୁଁ ଗୋଟିଏ ଛୋଟିଆ କୁଟୀରଟିଏ ନିର୍ମାଣ କରି ବସବାସ କରି ରହୁଛି। ତେଣୁ ହଁ ଯଦି ଏଇ ଶିଶୁପୁତ୍ରଟିକୁ ମୋ ହସ୍ତରେ ଯଦି ଟେକିଦିଅ ତାହେଲେ ଏଇ ଶିଶୁପୁତ୍ରଟିକୁ ମୁଁ ଯୁଦ୍ଧ ବିଦ୍ୟାରେ ନିପୁଣ ସଜାଇ ଗଢ଼ାଇବି ଗୋଟାଏ ଯୋଦ୍ଧା ରୂପରେ। ଠିକ ଅଛି ବାବା, ପାରିବି ବାବା। ହେଲେ ହଁ ଆଉ ଗୋଟାଏ କଥା, ସମୟ ଆସିବ, ଦିନ ପରେ ଦିନ ପରିବର୍ତ୍ତନ ହେଇ ଆଗକୁ ଚାଲିଯିବା ପଛେ ପଛେ ଏମିତି ଗୋଟାଏ ଦିନ ଆସିପାରେ ଆମ ଦି ଜଣଙ୍କ ମଧ୍ୟରେ। ସେଦିନ ଆପଣଙ୍କ ସାହାଯ୍ୟ ମୋତେ ଲୋଡ଼ା ମଧ୍ୟ ଆବଶ୍ୟକ ମନେ କରେ। ତେବେ ଠିକ ଅଛି। ତେଣୁ ହଁ ହି ଆଗତି ନିଶ୍ଚୟ ସେତେବେଳେ ମୋତେ ତୁମକୁ ରକ୍ଷା କରିବାକୁ ହେବ। ହଁ ନିଶ୍ଚୟ କରିବି। ପାରିବ ନା? ହେଲେ ଏଇ ନିୟମ ପୁତ୍ରକୁ ଦିଅ। ତମ ହାତରେ ଆଜି ଟେକି ଦେଉଛି। ନିଶ୍ଚୟ। ହେଲେ ମୋ ପୁତ୍ରକୁ ଜଣେ ଚାକର ପୁଅ ପରି ନୁହଁ, ଜଣେ ରାଜକୁମାର ପରି ସୁଶୋଭିତ କରିବ। ମୁଁ ଏଇନେ କିଛି ସୁନା ରୂପା ରଖିଛି, ତା ମଧ୍ୟରେ ଯେତେ ଖର୍ଚ୍ଚ ହେବ ଖର୍ଚ୍ଚ କରିବ, ଆଉ ମୋ ପୁତ୍ରକୁ ଜଣେ ରାଜକୁମାର ପରି ସୁଶୋଭିତ କରିବ। ତମ କଥା ଅନୁସାରେ ଯଥା ସମ୍ଭବ। ହେଇ ଆଉ ଗୋଟାଏ କଥା ବାକି ରହିଲା ଦିଦି। ଏମିତି କ'ଣ? କଣ? ହେଲେ ଆଜି ହେଉଛି ଶୁଭ ଦିନ ଆଜି। ହଁ ତେଣୁ ଆଜି ଗୋଟାଏ ବାକ୍ୟ ମୁଖ ମନେ ପଡ଼ିଗଲା। ମୋ ପୁତ୍ରକୁ ଏଇ ପୁତ୍ର ନବଜାତ ଶିଶୁ ପୁତ୍ରଟିକୁ ଆଜ ତାର ନାମକରଣ କରାଯିବ। ହଁ ଏମିତି କ'ଣ ନାମ ଦେଲେ ଭଲ ହେବ? କଣ ନାମ ଦେଲେ? ହଁ କଣ ନାମ? ବାସ୍। ତୁମ ନାଁ ଯେତେବେଳେ ଆଦିତି, ହଁ ବାବା। ତୁମ ଭଲ ପାଇବା ତା ନାଁଟା ହେଉଛି ସତ୍ୟବ୍ରତ। ହଁ ତେଣୁ ଦୁହି ଜଣଙ୍କ ବେଲନ ଗଣନା କରି ମୋ ଦିବ୍ୟ ଦୃଷ୍ଟି ବଳରେ ଦେଖିପାରୁଛି ଏଇ ଶିଶୁ ପିତ୍ରଟିର ନାମ ହେଲା ଆଜିଠାରୁ ଆଦିତ୍ୟ। ଜୀବନ ବାଟରେ ଫୁଲର ପାଖୁଡ଼ା ସଜା ହେଇଥିଲା ଦିନେ, ଫୁଲ କଣ୍ଢେଇ କଣ୍ଟା ପାଲଟିଲା, କିଏ ଯାବିଥିଲା ମନେ। ଯିବାର ମାନେ ଜୀବନ ନୁହଁ, ଜୀବନ୍ତ ମରଣ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ। ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖ ସପନର ନୀଡ଼, କିଏ ଜାଣିଥିଲା ଜୀବନ ବାଟରେ ଆସିବ ଏମିତି ମୋଡ଼। ଛାତି କୋହ ସବୁ ଆଖି ଲୁହ ହୋଇ ଆପେ ଆପେ ଝରିଯାଏ, କେମିତିକା ଜୀବନ ଇଏ, କେମିତିକା ସମ୍ପର୍କ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ।